ଖୋଲାଜିଲା ଗ୍ରାମ ଓରବର ସିଂ ସରକାରୀ ଯୋଜନାରୁ ଅପହଞ୍ଚ ଭଙ୍ଗା ଦଦରା କୁଡ଼ିଆରେ ଦୁର୍ଦ୍ଦିନରେ ଅହଲ୍ୟା ସୁନ୍ଦର ରାୟଙ୍କ ପରିବାର ପ୍ରଶାସନର ଦୃଷ୍ଟି ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବାର୍ଷିକ କୋଟି କୋଟି ଟଙ୍କାର ଯୋଜନା ଉପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି। ହେଲେ ସେହି ଯୋଜନାଗୁଡ଼ିକ ଠିକ୍ ଭାବରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାହାର ହିସାବ କେବଳ ସରକାରୀ କାଗଜ କଲମରେ ହିଁ ସୀମିତ ରହିଯାଉଛି। କେତେକ ଖାମଖିଆଲି ମନୋଭାବ ରଖୁଥିବା ସରକାରୀ ବାବୁଙ୍କ ପାଇଁ ସେହି ଯୋଜନାଗୁଡ଼ିକ ଯୋଗ୍ୟ ଗରିବ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବା ନଜର ରହିଛି। ଏମିତି ଏକ ଦୁଃଖଦ ଘଟଣା ଖୋର୍ଦ୍ଧା ଜିଲ୍ଲା ଓରବର ସିଂ ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ଅହଲ୍ୟା ସୁନ୍ଦର ରାୟ ନାମକ ଗରିବ ଶ୍ରେଣୀର ମହିଳା ସରକାରୀ ଯୋଜନା ଥାଇ ମଧ୍ୟ ଭଙ୍ଗା ଦଦରା କୁଡ଼ିଆରେ ଦୀର୍ଘ ଦିନ ଧରି ନିଜର ପରିବାର ସହିତ ରହୁଛନ୍ତି। ସରକାରୀ ଆବାସ ଯୋଜନାରୁ ବଞ୍ଚିତ ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି। ଅହଲ୍ୟା ସୁନ୍ଦରା, ତମର କଣ କଣ ଅସୁବିଧା ହଉଛି? ଅସୁବିଧା ବୋଲି ମୋର ସବୁ ଅସୁବିଧା, କିଛି ଘର ନାହିଁ, ଦ୍ୱାର ନାହିଁ, ଆଜି ପର୍ଯ୍ୟନ୍ତ ଘର ତଳା ଖଣ୍ଡେ ମତେ ମିଳିଲାନି, କୋଉ ଯୋଜନା ଦେଲେନି। କାହାକୁ କମ୍ପ୍ଲେନ୍ କରିଥିଲେ? କାହାକୁ ଯେଉଁ ନେତାମାନଙ୍କୁ କହିଲେ ସେ ନେତାମାନେ ଶୁଣିବାର ନାହିଁ, ମୋ କାଗଜପତ୍ର ସବୁ ଚିରିକିରି ଫୋପାଡ଼ିଲେ। କିଏ ଲୋକଟିର ନାଁ କ'ଣ? ଲୋକଟିର ନାଁ କହିବି କ'ଣ, କାହା ନା? ସିଏ ତ ବାହାରେ ସିଆଡ଼େ ଯାଇକି ବ୍ଲକରେ ଚିରାଚିରି କରୁଛନ୍ତି ଦଳମେଳ ହେଇକିରି, ମୁଁ ଆଉ ତାଙ୍କ ଯୋଜନା ତାଙ୍କ ନାଁ ଗାନ୍ଧି କ'ଣ ପାଇବି, କ'ଣ କରିବି? ମୋର ତ କେଉଁ ସୂଚନା ନାହିଁ କି କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ସରପଞ୍ଚ କମ୍ପ୍ଲେନ୍ କରିଥିଲେ? ସରପଞ୍ଚ ବି ସେଇଥିରେ କମ୍ପ୍ଲେନ୍ କଲେ କ'ଣ ହବ? କଲେକ୍ଟର ଓର କେହି ଶୁଣିବାର ନାହିଁ, ବିଡ଼ିଓ ବି କେହି ନାହିଁ, ପରା କେହି ଶୁଣିବାର ନାହିଁ ମୋ କଥା କିଛି। ଆଜି ପର୍ଯ୍ୟନ୍ତ କେଉଁ ଯୋଜନା ମୁଁ ପାଇଲିନି, ଆଉ କେମିତି ଚଳିବି? ମୋର ଏଇ ତାଳପତ୍ର କୁରିଆ ପକାଇକିରି ଆଲୁଅ ମୋର ହେଲା ଭରସା। ଲାଇନ୍ ମାନେ କାହାକୁ କମ୍ପ୍ଲେନ୍ କରିଥିଲେ? ଲାଇନ୍ ବି ନାହିଁ, କହିଲେ ପଇସା ମୁଁ କେଉଁଠୁ ଆଣିବି, କ'ଣ କରିବି? ସେ କହିଲେ ପଇସା ଖର ନାଗିବ, ଖର୍ଚ୍ଚ ହବ। କାହାକୁ କମ୍ପ୍ଲେନ୍ କରିଥିଲେ ଏଇ ଲାଇନ୍ ବି? ପଞ୍ଚାୟତରେ ଯାଇକି କହିଥିଲେ। ପଞ୍ଚାୟତରେ କାହାକୁ କହିଥିଲେ? ହେଠି ପଞ୍ଚାୟତରେ କାହା ବି କହିଥିଲେ କମ୍ପ୍ଲେନ୍ କରିଥିଲେ? କାଗଜ ପକେଇଥିଲି ଯେ ନାହିଁ, ଆଉ ସାକୁ କହିଲେ ତମର ନାଁ ନାହିଁ। କିଏ କହିଲା ନାଁ ନାହିଁ? ଯିଏ ସବୁ ଇଏ ବୁଝାବୁଝି କରୁଛନ୍ତି, ମୋର ତ କେହି ନାହିଁ, ଆଉ କାହାକୁ କହିବି? ଇଏ ମୋ କଥା ଶୁଣୁଛି, ତାଙ୍କର ସିଏ ସବୁ ଯାଇକି ଗୋଡ଼ିଆ ଗୋଡ଼ି ହେଇକିରି ହେଇଠି ଟିଭି ଆଲୁଅ ଲଗାଇକି ମୁଁ ଏମିତି ଚଳୁଛି ଏଇ ତାଳପତ୍ର କୁରିଆ ପକେଇକି। ଆଉ ଥରେ କମ୍ପ୍ଲେନ୍ କଲେନି ସରପଞ୍ଚକୁ? ସରପଞ୍ଚ କ'ଣ କମ୍ପ୍ଲେନ୍ କଲେ? ସରପଞ୍ଚ କ'ଣ ଦେଖିନି ମୁଁ କେଉଁ ଅସୁବିଧାରେ ଅଛି, ସରପଞ୍ଚ ଜାଣୁନି। ତେବେ ଆଉ ଥରେ ଯେଉଁ କାଟିଲେ ଆଉ ଥରେ ଅଫିସକୁ ଗଲେନି? ମୋର ବା ନାତିନୀ ନମ୍ବରଟା ଛାର ତାକୁ ଛପେଇକି ରଖିଲେ, ଗାଁ ଯାଇକି ସମସ୍ତଙ୍କର ଆସିଲା, ମୋର ନାହିଁ। ଘର ଭଙ୍ଗାଇ ପାଇନାହାନ୍ତି? ଘର ଭଙ୍ଗା ବିଲୁକୁଲୁ ମୁଁ ପାଇବାକୁ ନାହିଁ, କେଉଁ ଯୋଜନା ପାଇନି? କାଳ ଯୋଜନା ପାଇନାହାନ୍ତି? ନା, ଇନ୍ଦିରାସ ପାଇନାହାନ୍ତି? କିଛି କେଉଁ ଜିନିଷ ତ ନାହିଁ। ଆଉ ସେ ସରପଞ୍ଚ କହିଲାଠୁ କ'ଣ କହୁଛି? ସରପଞ୍ଚ କ'ଣ କିଛି କିଛି କହିବାର ନାହିଁ ଆମକୁ, ସେ କହିଦେଲାଠୁ ହଁ ହଁ କରିବ, କିଛି ନାହିଁ। ଦଳମେଳ ହେଇକି ସେ ସବୁ କଟାକଟି କରୁଛନ୍ତି, ଏମିତି କାମ କରୁଛନ୍ତି, କେହି ଅସୁବିଧା ମୋର କେହି ଜାଣିବାର ନାହିଁ। ସରକାରଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସରକାର ଯେବେ ସେ ଯାହା ବୁଝିପାରିବେ, ଯେବେ ଜାଣିବେ ହଁ ଏମିତି ଅସୁବିଧାରେ ଏମିତି ଡିବି ଲଗେଇକି ଏମିତି ଚଳୁଛନ୍ତି। ଖୋର୍ଦ୍ଧାରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।